ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର ସକାଳର ସମାଚାର। ପଶ୍ଚିମବଙ୍ଗର ରାଜ୍ୟପାଳ ଜଗଦୀପ ଧନଖଡ଼ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ, ଘୋଷଣା କଲେ ଜେପି ନଡ୍ଡା। ଜଗଦୀପ ଧନଖଡ଼ଙ୍କୁ ମୋଦିଙ୍କ ଶୁଭେଚ୍ଛା। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ବିଜେଡି ସାଂସଦକୁ ସୁପ୍ରିମ ନବୀନ ପଟ୍ଟନାୟକଙ୍କର ଗୁରୁମନ୍ତ୍ର। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ପୂର୍ଣ୍ଣ ସମର୍ଥନ କରିବାକୁ କହିଲେ। ରାଜ୍ୟ ସରକାର ଗତକାଲି ବରିଷ୍ଠ ଓଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ପ୍ରଶ୍ନପତ୍ର ଲିକ୍ ମାମଲାରେ ମୁହଁ ଖୋଲିଲେ ଅଧ୍ୟାପକ, କହିଲେ ମୁଁ ନିର୍ଦ୍ଦୋଷ, ତଦନ୍ତରେ କରିବି ସହଯୋଗ। ବଲାଙ୍ଗୀର ସୋନପୁର ମର୍ମନ୍ତୁଦ ଦୁର୍ଘଟଣା, ଇନ୍ସପେକ୍ଟର ସିଂହା ରାଣୀଙ୍କୁ ଚାକିରିରୁ ବହିଷ୍କାର କଲେ ଡିଜିପି। ବିଧାନସଭାରେ ନୂତନ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପ୍ରସଙ୍ଗ ଉଠାଇଲେ ଛତ୍ରପୁର ବିଧାୟକ। ପୁରୀ ଜିଲ୍ଲା ଅସ୍ତରଙ୍ଗର କେଉଟଜଙ୍ଗା ନିକଟ କେଉଳି ମୁହାଣ ଅଚାନକ ଖୋଲିଯାଇଛି। ସମୁଦ୍ର ଢେଉରୁ ସୁରକ୍ଷା ଦେଉଥିବା ବାଲିଅନ୍ତ ଆଉ ଦେଖିବାକୁ ମିଳିବନି। ଶିଳ୍ପପତିଙ୍କ ନାଁରେ ବିପିଏଲ୍ କାର୍ଡ଼, ମହାରାଷ୍ଟ୍ରରେ କୋଟିପତି, ଓଡ଼ିଶାରେ କିନ୍ତୁ ଗରିବ। ମାହାଙ୍ଗା ସେବାୟତ ସମବାୟ ସମିତି ନିର୍ବାଚନ, 22ରୁ 22 ପୁଛି ନେଲା ବିଜେଡି। ଆଜି ବାହାରିବ ICC ଦଶମ ରେଜଲ୍ଟ। ମଙ୍ଗଳସୂତ୍ର ନ ପିନ୍ଧିବା ସ୍ୱାମୀଙ୍କ ପ୍ରତି ହୋଇଥାଏ ମାନସିକ ନିର୍ଯାତନା, କହିଲେ ମାଡ୍ରାସ୍ ହାଇକୋର୍ଟ। କରୋନା ଭିତରେ ଦେଶର ଚିନ୍ତା ବଢ଼ାଉଛି ମଙ୍କିପକ୍ସ। ବିଶେଷଜ୍ଞ କହିଲେ ଦ୍ରୁତ ସଂକ୍ରମିତ ନୁହେଁ ମଙ୍କିପକ୍ସ, ତଥାପି ରହିବାକୁ ପଡ଼ିବ ସତର୍କ। ଅର୍ଥମନ୍ତ୍ରୀଙ୍କ GST ଛାଟ, ସୋମବାରରୁ ଖାଦ୍ୟପାନୀୟ ସହ ଚିକିତ୍ସା ଖର୍ଚ୍ଚ ବି ହେବ ମହଙ୍ଗା। ପାର୍ଲିଆମେଣ୍ଟର ମୌସୁମୀ ଅଧିବେଶନ ପୂର୍ବରୁ ଆଜି ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ ବିବାଦୀୟ ଟ୍ୱିଟ୍ କରିଥିବା ରାମଗୋପାଲ ନାମରେ ଏତଲା। ତରବରିଆ ଗିରଫଠାରୁ ଜାମିନ ମିଳିବାର ସମସ୍ୟା ପର୍ଯ୍ୟନ୍ତ ପ୍ରକ୍ରିୟା ଦଣ୍ଡ ସଦୃଶ, କହିଲେ ପ୍ରଧାନ ବିଚାରପତି। ପରିବର୍ତ୍ତନ ହେବ ଔରଙ୍ଗାବାଦ ଓ ଓସ୍ମାନାବାଦ ସହରର ନାଁ, କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ। କଂଗ୍ରେସ ନେତା ନବଜିତ ସିଂ ସିଦ୍ଧୁ ଓ ପଞ୍ଜାବର ପ୍ରସିଦ୍ଧ କଣ୍ଠଶିଳ୍ପୀ ଦଲେର ମେହେନ୍ଦି ବର୍ତ୍ତମାନ ପଟିଆଲାର ସେଣ୍ଟ୍ରାଲ ଜେଲ୍ରେ ଅଛନ୍ତି। ପିଏମ୍ ମୋଦିଙ୍କ ରେବ୍ଡି ସଂସ୍କୃତି ବୟାନ ଉପରେ କେଜରିୱାଲଙ୍କ ଜବାବ, କହିଲେ ମୁଁ ମାଗଣାରେ ବାଣ୍ଟୁ ନାହିଁ। ଏଲ୍ଇସି ନିକଟରେ ପୁଲ, ରାସ୍ତା ନିର୍ମାଣ କରୁଛି ଚାଇନା। ଯୋଗାଯୋଗ ସୁଦୃଢ଼ ପାଇଁ ନିର୍ମାଣ କରୁଛି 5G ଟାୱାର। ଅନେକ ଦେଶକୁ ସାହାଯ୍ୟ ମାଗିଥିଲୁ, କେବଳ ଭାରତ ହିଁ ସଙ୍କଟ ସମୟରେ ସାହାଯ୍ୟ କଲା, କହିଲା ଶ୍ରୀଲଙ୍କା। ଶ୍ରୀଲଙ୍କାରେ ରାଜନୈତିକ ଏବଂ ଆର୍ଥିକ ସଙ୍କଟ ଯୋଗୁଁ ସୁପର ମାର୍କେଟରେ ଖାଦ୍ୟ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଶେଷ ହୋଇଗଲାଣି। ଭାରତୀୟ କ୍ରିକେଟ୍ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ସମ୍ପ୍ରତି ନିଜ କ୍ୟାରିୟର ସବୁଠୁ ସମୟ ଖରାପ ଦେଇ ଗତି କରୁଛି। 2 ମାସ ନୁହେଁ, ଏଣିକି 2.5 ମାସ ଚାଲିବ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ।